ଅଳ୍ପରେ କମ ମିଳିବ। ଗୋଟେ କାମ କରିବା, ରେଟ୍ ତ ବଢେଇ ଦବା। ଆଉ ଦି ସାଇଡ୍ 50,000 ଆଉ ଗୋଟେ ସାଇଡ୍ 35,000। ଏ ଅଜୟ ଭାଇ 35,000 50,000 କୋଉଠି ଗଲା କି? ତମ ବାଟରେ ପୁରା କିଏ ଅଛନ୍ତି? ମୋ ଭାଇ ଶଙ୍କର ନାୟକ, ଓଡ଼ିଶାର ଶ୍ରେଷ୍ଠ ମୂଲ୍ୟ ବାଦକ। ସେ ଚିନ୍ତା କର ନାହିଁ। ସଙ୍ଗାତୁରୀ, ତମେ କଣ ଏତେ ଖୁସି ନୁହଁ? ମୋ ସଙ୍ଗାତ ପୁରସ୍କାର ପାଇଲା, ଗାଁର ନାଁ ରଖିଲା, ଆଉ ତମେ ଖୁସି ନ ହୋଇ ଏ ଫୁଲେଇ ହେଇ କାହିଁ ଠିଆ ହେଇଛ କହିଲ? ସେ କଥା ମୁଁ ଜାଣିଛି। କଥା କଣ କି ସଙ୍ଗାତ, ମୁଁ ଯୋଉଦିନ ଘରୁ ବାହାରିକି ଭୁବନେଶ୍ୱର ଗଲି ମୋ ସଙ୍ଗାତୁରୀ ମୋତେ ଶାଢ଼ୀ ଆଣିବାକୁ କହିଥିଲା। ମୁଁ ଭାବିଲି ବୋଧେ ପୁରସ୍କାରରେ ପୁଳାଏ ଟଙ୍କା ମିଳିବ, ସେଥିପାଇଁ ମୁଁ ଶାଢ଼ୀ ଆଣିବାକୁ ହଁ କରିଥିଲି। ଆରେ ଟଙ୍କା ଫଙ୍କା ତ କିଛି ମିଳିଲାନି, ମୁଁ ବି ଶାଢ଼ୀ ଆଣିପାରିଲି। ସେଇଥିପାଇଁ ସେ ଲାଗିଛି ଆଉ। ମୁଁ ଶାଢ଼ୀ ପାଇଁ ରାଗିନି ହେଲା। ଆଉ ତାକୁ କଣ ପାଇଁ ଲାଗିଛୁ? ମୁଁ ଜାଣିଛି ତୁ ଜାଣିଛୁ? ହଁ ଏଠିକି ଆସୁଛି। ହଁ ପାଖକୁ ଆସ। ମୁଁ ତ କାନ ଦେଖିଲୁ କାନ ଦେଖା କରୁଛି ହେଲେ ତ ହଁ ଏଥର କହ। ଓଇ ହଁ କରିଲୁ କହୁନ ହାପି କହୁନ ଶୀଘ୍ର। ଅଣ୍ଡା ଛୁରୀ କିଛି ଦରକାର ଶୁଣ ମୁଁ ଯାହା କହୁଛି ସେଇଆ କହ। ହେଲେ ତ ଏଇ କଥା ଏଥର କହିଦେ। କହିଦେ କହିବି କହିବି ତ ଲେଟ୍ କଲା ଶୀଘ୍ର କହିଦେଲୁ। କହିବି। ହାପି କହୁନ ଅଣ୍ଡିରା ଧେତ୍ ମୋର ତ ମନେ ପଡୁନି, ମୁଁ କଣ କରିବି? ଏ ତେରିକେ ଭାଇ ତମ ଦ୍ୱାରା କିଛି ବି ହବନି। ତୁ କହୁନୁ ମୁଁ କହିବି କହ। ଏଇଠି ଠିଆ ହବ। ଏ ରୂପା ଆମେ ଦି ଜଣ ଯାହା କହିବୁ ତମେ ସେୟା କହିବ ହେଲା। Happy anniversary ଆରେ ୟା ମାନେ ହଉଛି ଆଜି ଦିନରେ ତ ସଙ୍ଗାତୁରୀ ସେ ବଡ ବାହା ହେଇଥିଲା। ମୁଁ କଣ ମନା କଲି କି? ଏ ଅଜୟ ଓ ଭାଇ ଦଣ୍ଡରାଜକୁ ଯାଇଥିଲା ଯାତ୍ରା କରିବାକୁ ଢୋଲ ବଜାବାକୁ ବୁଝିଲୁ। ସେଇ ସେ ଢୋଲ ବଜୁଛି ଆଉ ମୋ ଭାଉଜ ସେଇ ପାଟିରେ ଗୋଟେ ପାଠ କରୁଥିଲା। ଆଉ ପାଠ ପୁରା ମାଥେଟିକି ପାଠ। ମୋ ଭାଇ କଣ ଢୋଲ ବଜେଇବ, ଭାଉଜର ପାଠକୁ ଦେଖି ସେ ଢୋଲ ବଜାବରେ କାନ୍ଦି କାନ୍ଦି ଢୋଲଟାକୁ ପୁରା ଗିଲା କରିଦେଲା। ଗିଲା ମାନେ କଣ? ପିଲାମାନେ ହେଲା ଓଦା ହେଲା ବୁଝିପାରିଲ ତ? ଏଇ ରୂପା କଣ ହେଲା? ଆଜି କଣ? ଆଜି ହଉଛି ଭାଇ ଭାଉଜଙ୍କର ଆନିଭର୍ସରୀ। ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ। ହଁ। ତା ସାଙ୍ଗକୁ ଭାଇ ଆମର ପୁରସ୍କାର ବି ପାଇଛନ୍ତି। ହଁ ତାମାନେ ଗୋଟେ କଣ କରିବା ଦରକାର? କଣ ଗୋଟେ କରିବା ଦରକାର ଏମିତି କହୁଛନ୍ତି ଭାବୁଛ? ମୁଁ କଣ କହୁଥିଲି କି ଚିକେନ ବିରିୟାନୀ କରିଦବା। ଚିକେନ ବିରିୟାନୀ କରିଦବ? ତାହେଲେ ଆପଣ ତ ଶୁଣିଛ କହୁନ। ଗୋଟେ ଆଣିବାରି ବଡ କେକ୍ ଟେ ସେଟା କାଟିଦବା। ମତେ ସେ କେକ୍ ଟି ଭାରି ଜମ ଲାଗେ। କଣ କରିବା ମୋ ଦରମା 50,000। ଯାହା କରିଛି ମୋ ବୋଉ କରିଛି। ଡାକ୍ତର ପଢେ ଆଉ ଡାକ୍ତର ହୁଏ। ଆଉ ସୃଷ୍ଟିର ପ୍ରଥମ ଭାଇ ଯିଏକି ହାତରେ ଢୋଲ ବାଡେଇ ମତେ ଡାକ୍ତର କରିଛି। ଡାକ୍ତର
अरे संगात अरे रजत डाक्तर है तार तो दुख गला तू कौन ढोल बाड़ेलु ତମେ ସେମିତି କଣ କହୁଛ ସମ୍ମତ ଢୋଲ ହଉଛି ଆମ ଦେବତା ଢୋଲ ବଜେଇବା ଆମ ବେଉଷ ଆଜି ଗୋଟେ ଖାଇବାକୁ ମିଳିଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକି ଭୁଲିଯିବୁ ଏହା କଣ କେମିତି ସମ୍ଭବ ଭୟ ସମ୍ରାଟ ଯୋଉ ଢୋଲ ଏ ଶଙ୍କର ନାୟକ ପରିବାର ପୋଷିବାକୁ ତା ଭାଇକି ଡାକ ତଳ ପଢେଇବାକୁ ଆଜିକୁ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁହଁରେ ଆହାର ଦଉଛି ସିଏ ଆମ ପାଇଁ ସାଧାରଣ କାଠ ଚମଡ଼ର ଢୋଲ ନୁହେଁ ସମ୍ରାଟ ସିଏ ଆମ ପାଇଁ ସାକ୍ଷାତ ଦୁଃଖରେ ଯିଏ ଆମ ସାଥିରେ ଛିଡ଼ା ହେଇଛି ସିଏ ହଉଛି ଆମ ଘର ନିଜର ମଣିଷ ମତେ ତ ଯେମିତି ଲାଗେ ସିଏ ହଉଛି ଆମ ବଡ଼ ପୁଅ ତାକୁ ଭୁଲିଯିବା କଥା ତମେ କେବେ କହିବନି ସଂଗାତ କେବେ ବି କହିବନି କେବେ ନୁହଁ ହଉ ହେଲା ମୋର କହିବାଟା ଭୁଲ ହେଇଗଲା ତମେ ଆଉ ସକେଇ କାନ୍ଦନି ବୁଝିଲ ସଂଗାତୁଣୀ ତମର ସେଇ ନାକ କାନ୍ଦର ଦୋଷଟା ଗଲାନି ଏ ସଂଗାତ ମୁଁ ଆସୁଛି ସନ୍ଧ୍ୟା ବେଳକୁ ସେ ଆଖଡ଼ା ଘରେ ଦେଖା ହବା ମୁଁ ଆସୁଛି ଠିକ ଅଛି ତୁ ଯା ଆମେ ସନ୍ଧ୍ୟାବେଳେ ମୁଁ ଆସୁଛି ହଉ ଯା ହଉ ହେଲା ଏଥର ତମେ ମାନେ ସମସ୍ତେ କଥା ହଉଥାଅ ମୁଁ ଯାଉଛି ଗରମା ଗରମ ଚା ନେଇ ଆସିବି କାହିଁକି ନା ମୋ ଭାଇ ପୁରା ଦୂରରୁ ଆସି ତାଡ଼ି ଯାଇଛି ଆଉ ଗରମା ଗରମ ଚା ଟିକେ ପିଇଲେ ତାଙ୍କ ମୁଣ୍ଡ ପୁରା ଠିକ ହେଇଯିବ ମୁଁ ଆସୁଛି ସାଙ୍ଗେ ସାଙ୍ଗେ ନିଅ ମୁଁ କଣ କହୁଥିଲି କି ଚୁଲିରେ ଭାତ ହାଣ୍ଡି ବଇଛି ଚୁଣ୍ଡାଟେ ଫୁଙ୍କି ଦବ ନା ବାପା ନା ମୋ ଆଖି ପଡିବ ଆଖି କଣ ପଡି ଚୁଣ୍ଡାଟେ ଫୁଙ୍କି ଦବ ହେଲା ମୁଁ ଫୁଙ୍କି ଦେବି ହଁ କଣ କହୁନ କହୁଥିଲି କି କଣ ମନେ ମନେ ହେଇଛ ବୁଝିଗଲି ତମ ଭାଇ ଅଛନ୍ତି ବୋଲି କଥା କହିବାକୁ ଡର ଲାଗୁଛି ଏଇ ତମେ ଟିକେ ଭିତରୁ ଗଲ ସିଏ କଣ କହିଲା ମତେ କହିବେ ଠିକ ଅଛି ମୁଁ ଭିତରକୁ ଯାଉଛି ନାଇଁ ଭାଇ ନାଇଁ ତୁ ଯେ କଥା ଶୁଣିବା ଦରକାର ତାହେଲେ କଥାଟା କହୁନି ଅଧା କଥା ପେଟରେ ଅଧା କଥା ପେଟରେ ରଖୁଛି କହିଦେ ମୁଁ କଣ କହୁଥିଲି କି ତମେ ମାନେ ଆଜିଠାରୁ ତମ ପାଖରେ ରହିବୁ ହଁ ଏତେ ବଡ ଚାକିରି କରିଛ ଭଲ ଘର ଭଡା ନେଇଥିବ ମାନେ ରାମ ଲକ୍ଷ୍ମଣ ଭରତ ସାଙ୍ଗ ହେଇକି ରହିବ ହେଲେ ସୀତା କାହିଁକି ରହିବ ଯେ ରାମ ଲକ୍ଷ୍ମଣ ଯୋଉଠି ରହିବେ ଏ ସୀତା ବି ସେଇଠି ରହିବ ମୁଁ ବି ତମ ସାଥିରେ ଯିବି ଆଉ ମୁଁ କୁଆଡେ ଯିବି ବା ତୁ ହଁ ମୁଁ ତୁ ଗୋଟେ କାମ କରୁନୁ ଆମ ବାରିପଟେ ଯୋଉ କଣ୍ଟେଇ ଗଳି ବୁଦାଟା ଅଛି ଆରେ ବୋକା ଗଳିଆ କଣ ନେଇଛୁ ମୋ ଆରେ ଯୋଉ କଣ୍ଟା ସାଲୁ ବାଲୁ ବୁଦାଟା ମ ସେଇ ଗୋଟା କଣ୍ଟେଇ ଗଳି ବୁଦା ତାରି ମୂଳରେ ଆମ ଢୋଲକୁ ଥୋଇ ଆଉ ସେଠି ଧୂପ ଦୀପ ଦେଇ ପୂଜା କରିବୁ କଣ କହୁଥିଲି ତମେ ମାନେ ଆଜିଠାରୁ ମାନେ କଥାଟା ମୁଁ କହିଦଉଛି ତମେ କେସ୍ ଓହୋ ସେ ପରିଚୟ ତ ମୁଁ ଦେବି କିନ୍ତୁ ତା ପୂର୍ବରୁ ରଜତ କହୁଥିବା କଥାଟା ମୁଁ ଆଗ କହିଦିଏ ଆରେ ଯାହା କହିବା କଥା ସେଟା ସେଟା କହୁନ କଥାରେ ଏମିତି କେଁ ରଖୁଛ କାହିଁକି ତମେ ମାନେ ସମସ୍ତେ ରଜତକୁ ଭୁଲି ଯାଅ मनीषा महापात्र मो भाभी स्त्री आसंता सप्ताह मु ताकू विवाह करने को जाऊँगी हाँ अरे मु तो बड़ भाई नुहे मु तो बापा ये तो बड़
ये हौस तो गेली सान भौणी अरे आमे माने केही जानिनु तू बाहावा को हारिलुनी तो एमिति बदली गलु केमिति बदली गलु तू नहीं भाई मो भाई का बदली जाएगी बड़ो बड़ो ये माया हरिनो माया रे पड़ी मो भाई का अपन को चली जाएगी ए भाई ए चलो तुम्हारा सब के भाई ए चलो अपने पीछे करते भाई ए चलो करे पीछे करते मो सहित रजत भी पिटा हेबे रजत अनेक कार्ड बांटबार अछि शीघ्र एमानक पाखरु सब संपर्क काटी दे मो सहित कार्ड को आस मु तुमको गाड़ी अपेक्षा करी आसुची बो मनीषा को नबा हुए ना रही मनीषा ना रही मो से भाई भाई मुझ मानक आज आज दिन तुम मो भाई मरीगल मु भी तुम भाई मरीगली बाड़े बाड़ी तो बहुत दिक्कत भाई अरे रजत तो तारे कहि देले संपर्क टूटी जाए दिबे अरे हमें दी जन पर गोटिए मां पेटरू जन्म हेछे तोर कत मोर कत पर गोटिए बाप मते भूली पारिबु ना मु तते भूली पारिबी भूली दिबार कथा कहि हमें सिना खाली बाहाना करबा केही कहानी को भूली पारिबानी केही कहानी को भूली तमें माने समस्ते दोष कर मत डाक्तर पड़े डाक्तर डाक्तर
ତା ଭାଇକି ଡାକ୍ତର କରିଛି। ଘରଟା ଆମର ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଘର ଆଗରେ ଲମ୍ବା ଧାଡ଼ି ହେଇଯିବ ଲୋକମାନଙ୍କର। ଏଠି ଅନେଇଲୁ କାନ୍ଦ ପିନ୍ଧାରେ ମୁଁ ଚଉକି ପକେଇ ବସିବି। ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ଅଗ୍ନିର ଡେଣା ଟାଣ ହେଲା ପରେ ସେ ବହୁତ ଦୂରକୁ ଉଡ଼ିଗଲା। କୁଟା କାଟି ଯୋଗାଡ଼ କରିଥିବା ମା ଚଢ଼େଇ ତଟକୁ ବୁଲି ଖୋଲା ଆକାଶରେ ଉଡ଼ିଗଲା। ବିଶ୍ୱାସ କର ସାରିଆ, ଗଛର ଯଦି ଡେଣା ଥାନ୍ତା ତାହେଲେ ସିଏ ପ୍ରଥମେ ସେଇ ପକ୍ଷୀକୁ ଫେରେଇ ଆଣିବାକୁ ଯାଆନ୍ତା ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ। ସେ ମୋର ଆଉ ଫେରିବନି। ଆଉ କେମିତି ଫେରିବ? ସିଏ ପରା ବସା ଭାଙ୍ଗି ଚାଲିଗଲା। ଚାଲିଗଲା ତ ଚାଲିଗଲା। ଆଉ ତମେ ଜମା ମନ ଦୁଃଖ କରନି। ତମେ ତମ ମନକୁ ବୁଝେଇ ଦିଅ। ଏ ସାରିଆ, ମୁଁ ବଡ଼ ଚେଷ୍ଟା କରୁନି। ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡ଼ାକ ପୁରା ଅବଲୋକ ହେଇଯାଇଛନ୍ତି। ଆମେ ଗରିବ ଲୋକ, ସମୟର ଚାବୁକ ବାହାର ଖାଇ ଖାଇ ସିନା ନିଜକୁ ବୁଝେଇ ଦବା। ହେଲେ ଆମ ପାଇଁ ପରା ଆଖି ଅବୁଝାକୁ